ଓଡ଼ିଶାରେ ଆସିଗଲା କି କୋଭିଡ୍ର ତୃତୀୟ ଲହର। ସ୍କୁଲ କଲେଜରେ ଭାଇରସର ଅବାଧ ପ୍ରବେଶ, ଉପଜିଲାଣି ଦ୍ୱିତୀୟ ଲହର ଭଳି ସ୍ଥିତି। 23 ନଭେମ୍ବରରେ ସୁନ୍ଦରଗଡ଼ ଜିଲ୍ଲା ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀନିବାସରୁ 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୁର୍ଲା ଭୀମସାର ମେଡିକାଲ କଲେଜରେ ଗତ 3 ଦିନ ଭିତରେ ଚିହ୍ନଟ ହେଲେଣି 51 ପଜିଟିଭ। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଛାତ୍ରଛାତ୍ରୀଙ୍କ ସ୍ୱାବ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ ବୋଲି କହିଛନ୍ତି ମେଡିକାଲ କଲେଜ କର୍ତ୍ତୃପକ୍ଷ। ଅନ୍ୟପଟେ ସଂକ୍ରମିତ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରିବା ପାଇଁ ମେଡିକାଲ କଲେଜ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଭୀମସାରେ ବୃଦ୍ଧି ପାଉଥିବା ସଂକ୍ରମଣକୁ ତୃତୀୟ ଲହର ପଦଧ୍ୱନି ବୋଲି କହିଛନ୍ତି ମେଡିକାଲ କଲେଜ ଅଧ୍ୟକ୍ଷା। 343 ଜଣଙ୍କର ଟେଷ୍ଟ କରାହୋଇଛି, ସେଥିରୁ 51 ଜଣଙ୍କର ହଁ, ମାନେ ଏବେ ଆମର ଗୋଟେ ଟିମ୍ ଗଠନ କରାହୋଇଛି, ସେମାନେ ସବୁ ହଷ୍ଟେଲ ଗୁଡ଼ା ଡେଲିରେ ଭିଜିଟ୍ କରିବେ। କିଏ ସିମ୍ପ୍ଟୋମେଟିକ୍ ଯଦି ବାହାରିଲେ, ସେ ସିମ୍ପ୍ଟୋମେଟିକ୍ ଯିଏ ବାହାରିଥିବ ପ୍ଲସ୍ ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ଯିଏ ଥିବେ ତାଙ୍କୁ ଟେଷ୍ଟିଂ କରାହେବ। ଦ୍ୱିତୀୟ ଲହର କମିଲାଣି, ଥାର୍ଡଟା ମାନେ ସେ ତୃତୀୟ ଲହର ଭଳିଆ ହେବ। ସେପଟେ କରୋନାର ବଦଳୁଥିବା ଲକ୍ଷଣକୁ ନେଇ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଟେଷ୍ଟ କଲେ ନିଜେ ସୁରକ୍ଷିତ ହେବା ସହ 30 ଜଣ ସୁରକ୍ଷିତ ରହିପାରିବେ। ତେବେ ବର୍ତ୍ତମାନ ଘର ବାହାରେ ଲୋକମାନେ କୋଭିଡ୍ ପ୍ରୋଟୋକଲ୍ ମାନୁନାହାନ୍ତି, ଯାହାକି ଆଗାମୀ ଦିନରେ ବଡ଼ ବିପଦ ସୃଷ୍ଟି କରିପାରେ, ତେଣୁ ସମସ୍ତ ଜନସାଧାରଣ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ଯେଉଁ ସିମ୍ପଟମ୍ସ ଦେଖାଯାଉଛି, ଟିପିକାଲ ଯେମିତି ଜୋର ଜ୍ୱର ହୁଏ, ବିନ୍ଧା ବିନ୍ଧି ହୁଏ, ସେଇଭଳିଆ ସିମ୍ପଟମ୍ସ ନଥାଏକି ଲକ୍ଷଣର ପରିମାପଟା ଟିକେ କମ୍ ରହୁଛି, ତାକୁ ଯଦି ଆମେ ଇଗ୍ନୋର କରିବା ସେଇଟା ଆମକୁ ପଛକୁ ଅସୁବିଧା କରିପାରେ। ଯାହାର ନିଶ୍ଚୟ ଲକ୍ଷଣ ହେଉଛି, ସେ ଲକ୍ଷଣ ପାଇଁ ସାଙ୍ଗେ ସାଙ୍ଗେ ସେମାନେ ନିଜକୁ ଟେଷ୍ଟ କରାନ୍ତୁ। ଇନ୍ସଟ୍ରକ୍ସନ୍ସ ଅଛି ଆଉ କରାହେଉଛି, ପଦକ୍ଷେପ ମଧ୍ୟ କରାହେଉଛି, ଆଉ ନିଶ୍ଚୟରେ କୋଭିଡ୍କୁ ଯେଉଁ ପ୍ରତିକାର କରିବା ପାଇଁ ଯାହା ପଦକ୍ଷେପ ଦରକାର ଜିଲ୍ଲା ପ୍ରଶାସନ CDM ମାନେ ସମସ୍ତେ କରୁଛନ୍ତି। 24 ଘଣ୍ଟା ଭିତରେ ଆଉ 335 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 2403କୁ ବୃଦ୍ଧି ପାଇଛି। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।